ନମସ୍କାର, ମୋ ଘର ରୋଷେଇକି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୋ ଘରେ ଆଜି ଘରେ ମୁଁ ରୋଷେଇ କରିବିନି। ଆଜି ସମସ୍ତେ ବସି ମିଶିକି ନୂଆ ବର୍ଷ ପାଇଁ ଗୋଟେ ଭୋଜି ବନାଉଛୁ। ଦେଖନ୍ତୁ, ସବୁବେଳେ ଭୋଜିରେ କିନ୍ତୁ ପୁଅ ପିଲାମାନେ ରୋଷେଇ କରନ୍ତି। ଆମର ଏଠି ଅଲଗା ହେବ, ଆମେ ସ୍ତ୍ରୀ ଲୋକମାନେ ଭୋଜି ପାଇଁ ବନେଇବୁ। ଆମର ଏଠି ଦେଶୀ ଚିକେନ୍ ବନା ହେବ, କୋବି ଛେଚଡ଼ା, ସାଲଡ଼, ପାମ୍ପଡ଼, ଭାତ, ଏତିକି। ମୁଁ ଆପଣମାନଙ୍କ ସାଙ୍ଗରେ ଖାଲି ଚିକେନ୍ ତରକାରୀଟା ସେୟାର କରିବି, ଆଉ ବେଶୀ ମୁଁ ସେୟାର କରିପାରିବିନି। ଏପଟରେ ରୋଷେଇ କାମରେ ମୁଁ ବିଜି ରହିବି। ବର୍ତ୍ତମାନ ଏଠି କଡ଼େଇ ବସିଗଲା। ଦେଖନ୍ତୁ, ଆଳୁ ଭଜା ହେଇକି ବାହାରି ଯାଇଛି। ଆଳୁ ଭଜିକିରି ବାହାର କରିନେଇଛୁ। ଏଠି କଡ଼େଇ ବସେଇ ଦେଇଛୁ। କଡ଼େଇରେ ଆମେ ସୋରିଷ ତେଲ ଦେଇଦେଇଛୁ। ସୋରିଷ ତେଲ ଆମେ 500 ଗ୍ରାମ ନେଇଛୁ। ପିଆଜ ଏଠି 1 କେଜି ନେଇଛୁ, ଅଦା 250 ଗ୍ରାମ, ରସୁଣ 250 ଗ୍ରାମ। ବର୍ତ୍ତମାନ ପିଆଜ ପକାଇକି ଭାଜିଦେଲୁ। ଅଦା ରସୁଣ ପକାଇକି ତାକୁ ଭଲସେ ଭାଜିବା। ତାର ଯେମିତି ମେନ୍ ହେଲା ଚିକେନ୍ ତରକାରୀର ମସଲା କଷିବା। ମସଲାଟା ଆପଣ ଯେତେ ବଢ଼ିଆ ସେ କଷିବେ, ତରକାରୀଟା ସେତେ ସ୍ୱାଦ ବଢ଼ିଆ ହେବ। ଦେଖନ୍ତୁ, ମସଲାଟା ମୋର ବର୍ତ୍ତମାନ କଷା ଚାଲିଛି। ଏଠି ଚିକେନ୍ ମସଲା ବି ନେଇଛୁ, ଟମାଟୋ ବି ନେଇଛୁ, ହଳଦୀ ଗୁଣ୍ଡ, ଲୁଣ ସବୁ କଷା ହେବ। ମସଲା ମିନିମମ୍ ଆପଣମାନେ 20ରୁ 30 ମିନିଟ୍, ଅଧଘଣ୍ଟା ଯଦି ମସଲା ଭଲ ଷ୍ଟେପ୍ ବାଇ ଷ୍ଟେପ୍ ମସଲା ଦେଇକି କଷି ଚାଲିବେ ତରକାରୀ, ତାହେଲେ ସ୍ୱାଦ ତୁମର ଏକ ନମ୍ବର ହେବ। ବର୍ତ୍ତମାନ ଆମର ଦେଖନ୍ତୁ, ମସଲା କଷା ହେଇଗଲାଣି। ଏପଟେ ଆମର ଧୁଆ ହେଉଛି। ଧୁଆ ହେଇକି ଆସିଥିଲା, ପୁଣି ଥରେ ଆମେ ଧୋଇ ଦେଉଛୁ। ଧୋଇଦେବା, କାଳେ ଯଦି କିଛି ଥିବ ସଫା କରି ନେବା। ଚିକେନ୍ ପକାଇଲା ବେଳେ କିନ୍ତୁ ମନେ ରଖିଥିବେ, ସବୁବେଳେ ଘାଣ୍ଟିବେ, ନହେଲେ ମସଲାଟା ପୁରା ଲାଗିଯିବ। ମସଲା ତ ଲାଗିଗଲେ ତରକାରୀ ବେକାର ହେଇଯିବ, ପୁରା ପୋଡ଼ା ପିତା ହେଇଯିବ। ଦେଖନ୍ତୁ, ଜଣେ ଚିକେନ୍ ପକାଉଛନ୍ତି, ମୁଁ ଏଠି ପୁରା ଘାଣ୍ଟୁଛି। ଘାଣ୍ଟୁଛୁ। ବର୍ତ୍ତମାନ ଚିକେନ୍ ତରକାରୀ ଦେଖନ୍ତୁ, କଲର୍ କିନ୍ତୁ ମସଲାର କେମିତି ଆସିଛି ଦେଖନ୍ତୁ, ପୁରା ବଢ଼ିଆ କଲର୍ ଆସିଛି। ଏଣେ ଚିକେନ୍ ପକାଉଛନ୍ତି ସେ ଧୋଇକିରି। ବହୁତ ଗୁଡ଼ିଏ ଚିକେନ୍ ହେଉନି, ଜଣେ ବି ତାକୁ ନଉଟେଇ ପାରୁନି। ପୁଅ ପିଲାମାନେ ରୋଷେଇ କରନ୍ତି ବେଶୀ ବେଶୀକା, କେବେ ସ୍ତ୍ରୀ ଏତେ ରୋଷେଇ କରିପାରନ୍ତିନି। ଆମର କେହି ପୁଅ ଦିନ ନଥିଲେ। ଆମେ ସେମାନେ କହିଲେ, ଆମେ ଖାଇଲା ବେଳକୁ ଆସିବୁ, ତମେ ଆଜି ସବୁ କର। ଆମେ ଆଜି ସବୁ ମିଶିକିରି, ସମସ୍ତେ ମିଶିକିରି କଲୁ। ନୂଆ ଭୋଜିଟା ମନେ ରହିବ ଯେମିତି। ଦେଖନ୍ତୁ, ବର୍ତ୍ତମାନ ଚିକେନଟା ଆମର ଘଣ୍ଟା ଚାଲିଛି। ଚିକେନକୁ ଆମେ ଭଲସେ ଘାଣ୍ଟିବା। ମନେ ରଖିଥିବେ, କେବେ ଢାଙ୍କିବେନି ଚିକେନଟାକୁ ନା ପାଣି ଦେବେନି। ଚିକେନ ପୁରା ବଢ଼ିଆ ହେବ, ମଟନ ଷ୍ଟାଇଲରେ ହେବ, ପୁରା ଟାଣ ହେବ, ନରମ ହେବନି, ଫିଟିଯିବନି। ଦେଖନ୍ତୁ, ଚିକେନ ପୁରା ଘଣ୍ଟା ଚାଲିଛି, ଘଣ୍ଟା ଚାଲିଛି। ପୂର୍ବଟା ଆମେ ବଣଭୋଜି କରିଥିଲୁ, ଆପଣମାନଙ୍କୁ ମୁଁ ସେୟାର କରିଥିଲି। ଭିଡ଼ିଓ ଭଲସେ ସେୟାର କରିପାରିନଥିଲି। ଦେଖନ୍ତୁ, ବର୍ତ୍ତମାନ ଆମେ କ'ଣ କରିବା ନା ଚିକେନକୁ ଆପଣମାନେ ଯେତେ ଘାଣ୍ଟିବେ, ତଳ ଲଗେଇବାକୁ ଦେବେନି କି ପାଣି ବି ମଧ୍ୟ ଦେବେନି। ଘାଣ୍ଟି ଚାଲିବେ ସେମିତି, ଚିକେନରୁ ପାଣି ବାହାରିବ ଆପେ। ଦେଖନ୍ତୁ, ଆମର ପୁରା ରେଗୁଲାରଲି ଘଣ୍ଟା ଚାଲିଛି। ଆମେ କିନ୍ତୁ ବହୁତ ଖାଇଲା ବେଳକୁ ସମସ୍ତେ ସିନା କହିଲେ ଟେଷ୍ଟ ହେଇଛି, କିନ୍ତୁ ହାତ ତ ପୁରା ବଥା ହେଇଗଲା। ଚିକେନରୁ କେତେ ପାଣି ବାହାରିଲା ଦେଖନ୍ତୁ। ତାକୁ ଢାଙ୍କି ଦେଲେ ଚିକେନଟା ଖୋଲିଯିବ, ଚିକେନ କିଛି ରହିବନି। ସେଥିପାଇଁ ତାକୁ କେବେ ଢାଙ୍କିବେନି, ସେମିତି ଫାଙ୍କା ରଖି ଘାଣ୍ଟି ଚାଲିବେ ଚିକେନରୁ ପାଣି ଶୁଖିବା ପର୍ଯ୍ୟନ୍ତ। ଘାଣ୍ଟିବେ ପାଣି ଶୁଖିବା ପର୍ଯ୍ୟନ୍ତ। ଟେଷ୍ଟ। ବର୍ତ୍ତମାନ ଆମର ଆଳୁ ପଡ଼ିଗଲା। ଦେଖନ୍ତୁ, ବେଶୀ ହେଇଗଲା ଆଳୁ, ଚିକେନକୁ ମସଲା ବେଶୀ ହେଇଗଲା, ଘାଣ୍ଟିବାକୁ ବଡ଼ କଷ୍ଟ। ଦେଖନ୍ତୁ, ଆଳୁ ଭଜା ହେଇକି ରଖି, ପୁରା ହାଲକା ଆଳୁ ଭଜା ହେଇଛି। ଆଳୁ ବି ବେଶୀ ଭଜା ହେଇନି। ଆଳୁରେ ଲୁଣ ହଳଦୀ ଦିଆ ହେଇକି ଭଜା ହେଇଛି। ତାକୁ ବି ପୁଣି ଏପଟ ସେପଟ କରିବେ। ଖରିକା ସବୁବେଳେ ଚାଲିଥିବ ଯେମିତି। ଏପଟ ସେପଟ ପୁରା ଘାଣ୍ଟିବେ ଚିକେନ ସାଥିରେ ଆଳୁକୁ। ଦେଖନ୍ତୁ, ଆମର ବର୍ତ୍ତମାନ ଘଣ୍ଟା ଚାଲିଛି। ପୁଣି ଚୁଲିରେ ବନା ହେଉଛି ଚିକେନ। ଦେଖନ୍ତୁ, ପୁରା ହେଭି ଟେଷ୍ଟି ହେଇଥିଲା। ଆପଣମାନେ ବିଶ୍ୱାସ କରିବେନି, ଏଇ ପ୍ରୋସେସ୍ରେ ଆପଣମାନେ ରୋଷେଇ କରନ୍ତୁ, ଦେଖିବେ ଯଦି ମଟନକୁ ନ କାଟିଛି, ନିହାତି କମେଣ୍ଟରେ ଜଣେଇବେ ମଟନକୁ କାଟିଲା କି ନାହିଁ। ଦେଶୀ ଚିକେନ, ପୁଣି ଚୁଲିରେ ରୋଷେଇ, ପୁଣି ପାଣି ଦିଆହେବନି, ବିନା ପାଣିରେ ଚିକେନ ସିଝିବ। ଆପଣମାନେ ଝୋଳ ଯଦି ରଖିବେ, ପାଣି ଦେଇପାରିବେ ପରେ। ହେଲେ ଆପଣମାନେ ଭିଡ଼ିଓ ଦେଖନ୍ତୁ, କେତେବେଳେ ମୁଁ ପାଣି ଦେଉଛି ଦେଖିବେ। ବର୍ତ୍ତମାନ ଆମର ଚାଲିଛି ସେମିତି କଷା। ଏପର୍ଯ୍ୟନ୍ତ ହେଲା ପାଣି ଦିଆ ହେଇନି, ପାଣି ଦିଆହେବ। ଏବେ ଦେଖନ୍ତୁ, ପାଣି ଦିଆ ହେଇଗଲା। ପାଣି ଦିଆ ହେଇକି ସାଙ୍ଗେ ସାଙ୍ଗେ ବି ଫୁଟିଲା। ଜାଳଟା ଜୋର ଜଳୁଛି। ତରକାରୀ କଲର୍ କେମିତି ଆସିଛି ଦେଖନ୍ତୁ ଆପଣମାନେ। ତରକାରୀ କଲର୍ଟା ବଢ଼ିଆ ଆସିଛି। ଆଉ କେବଳ ରହିଲା ଧଣିଆ ପତ୍ର, ଆମର ଗରମ ମସଲା। ଗରମ ମସଲା, ଧଣିଆ ପତ୍ର, ଗୋଟା ମସଲା ଆମେ ତାକୁ କୁଟିକିରି ଗୁଣ୍ଡ କରିଦେଇଛୁ ହେମଦସ୍ତାରେ। ଗୁଜୁରାତି, ଡାଲଚିନି ଆମର ଯେଉଁ ପ୍ୟାକେଟ୍ ବାଲା ମିଳେ, 2ଟା ପ୍ୟାକେଟ୍ ଗୁଣ୍ଡ ହେଇଛି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ମୋର ରେଡ଼ି ହେଇଗଲା। ଧଣିଆ ପତ୍ର ଆଉ ଗୋଟା ମସଲା ଗୁଣ୍ଡ ସବୁ ପଡ଼ିଗଲା। ଆପଣମାନଙ୍କୁ ଅନୁରୋଧ ରହିଲା, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖିବେ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିନେବେ, ଲାଇକ୍ କରିବେ, ସେୟାର କରିବେ। ମୋ ଘର ରୋଷେଇ ଆପଣଙ୍କୁ କେମିତି ଲାଗୁଛି, ଆମର ଏଇ ବିଶେଷ କରି ଆମର ଏଇ ଭୋଜିଟା ସମସ୍ତେ ମିଶିକି କରିଥିଲୁ, କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣେଇବେ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ନିହାତି କମେଣ୍ଟରେ ଜଣେଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।